5% लाच नौथुबाकु नै पूर्वदिन कनिष्ठ जंत्री आनिथिले अभिजोग आ अभिजोग नै कि पुणी आज पर्दाफाश हो स्थानीय लोकंर सर्वदलीय स्थानीय युवक भाई और भद्रलोक आ पूर्वतन विधायक को भी सामिल अच्छा सीधा सड़क जिला प्रशासन को अवगत कर स्थानीय ब्लॉक गोष्ठी उन्नयन अधिकारी द्वारा कौन रही सब प्रकृत भितर रही रहस्य कांथ चारिपटे कौन चली लोकों पर उन्नति आनति चिंता करा बीड़ बाबू पकेट गरम करें आलोचना करवा पूर्वतन विधायक अच्छे कैलाश कुलशिका आज्ञा अर्गस स्वागत आपको देखो आप बर्तन पहुँचे आप लिखित आकर प्रशासन कौन लिखिक दे कौन रही लिखित आकार जो कागज कौन लिखिंट गोष्ठी उन्नयन अधिकारी जो प्रकार पीसी कारबार लिप्त अच्छा लखीमपुर ब्लॉक रु बदली करने आम दाबी कर सप्ताह आमको समय दि जाएगी आम भी सप्ताह पर्यटन समय दलु सरकार को विडीओ को जो पीसी कारबार चलती फाइव टी ना एवं सरकार जो जेई मान धमक चमक कर अफिशियाली कार्यकलाप बाधा सृष्टि करसाधारण कार्य ठीक से तोलाउ नहांती एवं आप ऑफिस खोलिकी रहू ना कौन सी साधारण लोक जाए मिसी पार ना कि समिति सभ्य सरपंच ये अभियोग को लेकर गले मैंने शुणुना कर्णपात करना जो द्वारा ये अंचल जनसाधारण पूरा तीव्र निंदा कर समिति सभ्य सरपंच संपूर्ण भाव निंदा कर मुझे सामिल अच्छी तुरंत लक्ष्मीपुर गोष्ठी उन्नयन अधिकारी रूपे विताड़ित कर नचेत आगामी दिन में जोरदार आंदोलन होगा फेर भी आउे मुझे कह सीधा सब जेहतु आपंत बर्तमान देखते स्थानीय अंचल स्थानीय विभिन्न ब्लॉक गोष्ठी अधिकारी आसती लोक सेवा करने उन्नयन कार्य करने दायित्व था प्रश्न आसूसी जेहेतु लोकों सेवा करने अधिकारी राजस्व को जाऊँ टिकस साधारण लोकंर कि प्रश्न आसूसी लोक ये आत्मसंतोष अनुभव करूना स्थानीय विडीओ बाबू को नहीं कौन कह देखु लक्ष्मीपुर ब्लॉक वर्तमान जो प्रकार कुशासन चली जड़े ओएस ऑफिसर चतुर्थ श्रेणी कर्मचारी को धरिकी पीसी कारबार चली आगामी आज तो आम समय देख आठ दिन देखकर जाइ आगामी दिन जो किसी नाला तुरंत ये पेड़ी खोलीदेबू पूर्व दशहरा बटी आदाय करने कथा जो सरपंच मान जो कथा जिला प्रशासन घंट घोड़े जहाँकि आम जहाँ भी किसी पर्दफाश भी करूँ कि गोटे कथा तदंत करने प्रशासन आसुच्च एमती आसी पुणी आसवे कि आपंकर जिला प्रशासन राज्य सरकार कौन आप भरोसा अच्छी कौन सत कथ को कौन बाहर करेंगे ना घंट घोड़े बीड़ों बाबू नहीं देखो दुर्गुण जार बेस थाए सी सब परंगण बेस हुए देखो सरपंच बंधु जो प्रकार मीट कर दसरा तीस हजार टाँग कलेक्शन करुते राति भितर दस्खत चलला एटा मिथ्या कथा बोलकर से घोड़े पारे तेणु आ प्रतिवाद एवं जो भाइराल हो भगवान बोल जे अच्छा निजे आज बाहर कले बाहर कहले चतुर्थ श्रेणी कर्मचारी जो प्रकार मुझे ना ने आसंता सात दिन भितर आठ दिन भितर जब यहाँ न हुए तो संपूर्ण ना ने कौटी कौन करूँ जगार कौन कर तुरंत तार सत्या सत्य मुझे आपको देवी देखो पूर्व कथा जेहतु कहला पंचायत सरपंच बर्तमान कह सरपंच प्रतिज्ञा तो निहाती रखू ये कथ आस बारंबार लोकों सेवा करने विधायक भी पूर्वर थे बर्तमान पूर्वतन विधायक आज भी लोकों साथी अच्छा ये बड़ प्रश्न आसतु ब्लक उन्नयन अधिकारी सरकारी कर्मचारी कनिष्ठ जंती गोटे महिला कर्मचारी प्रति बर्तमान से गोटे सामना आसूचित्र ये कौन सतना मिच देखो महिला जो जे कौन जो मैडम जो कहले प्रकार आसी आ संभा नपारी देखी नपारी ए प्रकार काढ़ी किंतु जिते ऑफिसर थे जेई पीओ जीआरएस जो मैंने थे से मैंने कहवाक डरुंच काले कहले आम भाग कमी जीव कि आम ये फायदा नबुनि कि ये जी कह सी मला किंतु सत्यासत्य घटना ये अच्छी आपण मैंने जापारे अति सर्ट पीरियड सात दिन भितर जापर जानते हैं गत थर समिति सरपंच समिति मेम्बर मैंने देते रातारात से बुझे दिगला कि आग को आ तुम मैंने मो विरोध में जाऊनि भितर किसी मैनेज हो गला कि कौन अलग कथा किंतु एबे सर्वसाधारण सामिल होती ब्लॉक सर्वसाधारण ये हजार हजार जिते बड़े लक्ष्मीपुर ब्लॉक सामने जब ठिया हे ए विडीओ को बाध्य होकरी सरकार ट्रांसफर करने को बाध्य तिले मात्र सन्देह ना जदि भी सरकार न शुणती जनसाधारण कथा ए ब्लॉक ऑफिस को दरकार पड़े निया लगाई दिया जिवो बर्तमान सचेतन करुँच जिला प्रशासन को राज्य सरकार को देखा जाऊँ कह जो मैंने लोकों सेवा कर लोक प्रतिनिधि भाव जो लोकों सेवार थे से विधायक पूर्वतन विधायक कथ कह स्थानीय भारतीय जनता पार्टी कौन सी कर्मी कथ कह तो सीधा सख पुणी आलोचना करवा जेहेतु लोकों सेवा करने कुमुद साउंदा भी दिने थे ये लोक सेवा करते आपन को जो कह लोक सब जानते आप लोक कौन सेवा करते कि ये बड़ प्रश्न आस देखो आज सर्वदलीय साधारण लोकों स्वर बर्तमान जवाब मागिंट राज्य सरकार को दिने गाँ को सम्मान माँ को सम्मान
କରୁଥିବା 5G ନିୟମ ଲାଗୁ କରୁଛନ୍ତି। 5G ଭିତରେ ଏସବୁ ଜିନିଷ ଗୁଡ଼ା ସାମ୍ନାକୁ ଆସୁଛି। କ'ଣ କହିବେ ପ୍ରକୃତ କେଉଁ କେଉଁ କାମରେ ଇଏ ଏ ପ୍ରକାର ପିସିନ୍ ନେଇଥାନ୍ତି ଆଉ କେତେ ମାସ ଧରି ଏ ପ୍ରକାର ସ୍ଥାନୀୟ ଲୋକଙ୍କ ପାଇଁ ଏବଂ VLL ମାନଙ୍କ ପାଇଁ ଏସବୁ ସମସ୍ୟା ତିଆରି କରୁଛନ୍ତି ବୋଲି ଆପଣ କହିବେ? ଦେଖିବାକୁ ଗଲେ 5G ସରକାରଙ୍କର ମତାମତ ତ 0% ଟଲରେନ୍ସ ତାଙ୍କେ ଚିନ୍ତା କରିଛନ୍ତି। ସେଟା ବୋଧେ କେଉଁ କୂଳକୁ ନୁହଁ କି କାମକୁ ନୁହଁ, ବର୍ତ୍ତମାନ ସେଇ ତା ବଦଳରେ ମାତ୍ରାଧିକ ଭାବରେ 30%ରୁ ଅଧିକା ଏଠି ପିସି ଚାଲିଛି ଆଉ ସେ ପିସି ଜବରଦସ୍ତ ଚାଲିଛି। ଆଉ ଯେଉଁ ପିସି ଦିଆଯାଉଛି ଫାଇଲ୍ ଯୁଆଡ଼େ ଯାଉଛି ସେ ସିଗ୍ନେଚର୍ ହେବା ପୂର୍ବରୁ ସେଠି 5% ବିଡ଼ିଓଙ୍କର ଦେଲେ ଏକା ସେଠି ସିଗ୍ନେଚର୍ ହେଉଛି, ନହେଲେ ମାସ ମାସ ଗଡ଼ିଯାଉଛି। ଲୋକ କେତେ ହନ୍ତସନ୍ତ ହେଉଛନ୍ତି ଆଜ୍ଞା, ଲୋକ ଆଜି କାମଦାମ କରିକି ଭତ୍ତା ପାଉନଥିବେ, କୁଲି ପାଉନଥିବେ, ତାଙ୍କର ଖାଇବା ପତ୍ର ନଥିବ, ଚାଉଳ କିଣିବା ପାଇଁ ରେସନ କିଣିବା ପାଇଁ ତାଙ୍କର ପଇସା ନଥିବ, ସେମାନେ ପେମେଣ୍ଟ ପାଉନଥିବେ, କିନ୍ତୁ ବିଡ଼ିଓ ଏଇଠି 5% ପାଇଁ ବୋଲିକରି ଫାଇଲ୍ ମାସେ ମାସେ ପକେଇ ରଖିବେ। ୟା ପୂର୍ବରୁ ମଧ୍ୟ ସରପଞ୍ଚମାନେ ଠାରୁ 30,000 ଆଦାୟ କରିଥିଲେ, ସେଟା ତ ଯାହା ହେଲା ଆପଣ କହୁଥିଲେ, କିନ୍ତୁ ଏବେ ରିସେଣ୍ଟଲି ସେ GRS ଉପରେ ହଉ, ଜେଇମାନଙ୍କ ଉପରେ ହଉ, ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ସମସ୍ତ ଜନସାଧାରଣ ହଇରାଣ ହେଉଛନ୍ତି। ତେଣୁ ଏଭଳିଆ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କର ଆଜ୍ଞା, ଏମାନଙ୍କୁ ଚାକିରିରୁ ବହିଷ୍କୃତ କରିଦେବା କଥା। ନିହାତି ବଡ଼ ପ୍ରଶ୍ନ ଆସୁଛି, ଯାହା ବି ଦେଖୁଛନ୍ତି ଗୋଟେ ଖୋଲାସ ଆସିଲା ପୂର୍ବଦିନ କନିଷ୍ଠ ଜନ୍ତୀ ଯଦି 5% ଲାଞ୍ଚ ମାଗୁଥିବା ନେଇକି ଅଭିଯୋଗ ଆଣିବା ପରେ ପୁଣି ସାଧାରଣ ଲୋକଙ୍କ ମୁହଁରେ ଆସୁଛି 30%, ତା'ମାନେ ଆଉ କିଛି ରହିଛି କି ଭିତରେ ରହସ୍ୟ, ଯେଉଁ ରହସ୍ୟକୁ ଖୋଲାସ କରିବ କିଏ? ଯଦି କିଏ ଖୋଲାସ କରିବ, ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତଳିଆ କର୍ମଚାରୀ ଯଦି ଖୋଲାସ କରନ୍ତି, ନିହାତି ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ଚଢ଼ଉ କରିବେ କି? ତାକୁ ନେଇକି ଦ୍ୱନ୍ଦ୍ୱ ବର୍ତ୍ତମାନ ଆରମ୍ଭ ହେଲାଣି। ଆମେ ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଦେଖନ୍ତୁ ଆପଣ ବି ଲୋକଙ୍କ ସେବାରେ ଲୋକ ପ୍ରତିନିଧି, କ'ଣ କହିବେ ବର୍ତ୍ତମାନ ସ୍ଥାନୀୟ ବିଡ଼ିଓ? କୋରାପୁଟ କଥା, କୋରାପୁଟ ଜିଲ୍ଲାର ଯଦି କହିବା, ଲକ୍ଷ୍ମୀପୁର ଅଞ୍ଚଳ ଯଦି ଆଦିବାସୀ ଲୋକମାନେ ଅଛନ୍ତି, ତ ଅଧିଷ୍ଠିତ ଆଦିବାସୀ ଅଞ୍ଚଳରେ ଉନ୍ନତିମାନ କାମ କରିବା ପାଇଁ ଯୋଜନା ଆସୁଛି ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସିଛନ୍ତି ଲୋକଙ୍କ ପାଖରେ ଯୋଜନା ସଫଳ ଭାବେ ପହଞ୍ଚାଇବା ପାଇଁ, କିନ୍ତୁ ଏଠି ମୌଳିକ ସମସ୍ୟା ଆଜି ବି ବଞ୍ଚିକି ରହିଛି। କ'ଣ କହିବେ, ପ୍ରକୃତ ଦାୟିତ୍ୱ ଭୁଲି ଯାଉଛନ୍ତି କି ବିଡ଼ିଓ ବାବୁ, ନା ପକେଟ୍ ଗରମ କରିବା ପାଇଁ ଲକ୍ଷ୍ମୀପୁର ଆସୁଛନ୍ତି ଆପଣ କହିବେ? ଦେଖନ୍ତୁ, ଆମର ଲକ୍ଷ୍ମୀପୁର ବ୍ଲକ ନାଇଁକି ଭଲ ଚାଲୁଥିଲା, ଏବେ ଯେଉଁ ଦିନଠୁ ଆସିଲା ନାଇଁକି ବିଡ଼ିଓ ସାର୍ ଆସିଲେ, ସେଦିନଠୁ ନାଇଁକି ସବୁ ନାଇଁକି ତାର ପକେଟ୍ ଗରମ କରିବାକୁ ହିଁ ଆସିଛି। ଯେଉଁ କଥା ହେବୁ, ମୁଁ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ କଥା ବି ନେଇକି କେଉଁ ଶୁଣୁନାହାନ୍ତି। ତାପରେ ନେଇକି ମୋତେ ସବୁ କଣ୍ଟ୍ରାକ୍ଟର ମାନେ ଫୋନ୍ କରି କହୁଛନ୍ତି, କାହିଁକି ମ୍ୟାଡ଼ାମ୍ ସାଇନ୍ କରୁନାହାନ୍ତି, କାହିଁକି ମ୍ୟାଡ଼ାମ୍ ଦେଖୁନାହାନ୍ତି ବୋଲିକରି କହିଲେ ନାଇଁକି। ମୁଁ କହିଲି, ଆପଣ ତ ଚେୟାରମ୍ୟାନ୍ ଅଛନ୍ତି, ତମେ କହିଲେ ହେବ ନାହିଁ ବୋଲିକରି ଏ କଥାକେ ଏ ବ୍ୟବହାର କରୁଛନ୍ତି ମୋତେ। ତା'ପରେ ପ୍ରକୃତ କ'ଣ ରହିଛି, ଆପଣଙ୍କୁ କେବେ କହିଥିଲେ ପଇସା ପତ୍ର ଆପଣ ପଠାନ୍ତୁ କି ଅନ୍ୟ କିଏ ମଧ୍ୟବର୍ତ୍ତୀ ଅଛନ୍ତି ବିଡ଼ିଓ ବାବୁଙ୍କର, ଯେଉଁଟାକି ପଇସା ପତ୍ର ଆପଣଙ୍କ ପକେଟ୍ରୁ ଯାଉଥିଲା ବିଡ଼ିଓ ବାବୁଙ୍କୁ, ଏମିତି କିଛି ଅଛି ପ୍ରମାଣ? ନାଇଁ ନାଇଁ, ମୋର ପକେଟ୍ରେ ତ ମୁଁ ତ ଦେଇନାହିଁ, ଆମର ସରପଞ୍ଚମାନେ ଦେଇଛନ୍ତି, ଆମର ସରପଞ୍ଚମାନେ ଦେଇଛନ୍ତି ସବୁ ପିଓ ବାବୁ ସରପଞ୍ଚମାନେ ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ପିଓ ବାବୁ ଆମକୁ ମଧ୍ୟବର୍ତ୍ତୀ ରଖି ମାଗିଛନ୍ତି ବୋଲି କହୁଛନ୍ତି, ତା'ର ଯଦି କହିବା ଯେଉଁ ଦଳ ଆସିଥିଲେ ସେମାନେ ତଦନ୍ତ କଲେ, ତଦନ୍ତ କଲାପରେ କାହିଁକି ଘଣ୍ଟ ଘୋଡ଼େଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ? ଜିଲ୍ଲା ପ୍ରଶାସନର କ'ଣ ଦାୟିତ୍ୱ ନାହିଁ, ନା କୋରାପୁଟ ଜିଲ୍ଲାପାଳଙ୍କର କୋରାପୁଟର ଲକ୍ଷ୍ମୀପୁରବାସୀଙ୍କ ପାଇଁ ଦରଦ ନାହିଁ ଯେ ଲୋକଙ୍କ ପାଇଁ କେମିତି ସେମାନଙ୍କ ପାଖରେ ଯୋଜନା ପହଞ୍ଚାଇବା ଏବଂ ଲୋକ ଏଠି ଆତ୍ମସନ୍ତୋଷରେ ଲୋକ ଏଠି ବଞ୍ଚିପାରିବେ? ବଞ୍ଚିବାର ଅଧିକାରକୁ ରାଜସ୍ୱକୁ ଯାଉଛି ଗରମ ପକେଟ୍ ହେଇକି, ଟିକସକୁ ଯାଉଛି ଟଙ୍କା, କିନ୍ତୁ ଏଇଠି ତା'ପରେ ବି ଏଠି ପିସି କାରବାର ହେଉଛି। ପ୍ରକୃତ ଏଠି ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ଦାୟିତ୍ୱ କ'ଣ ଅଛି? ସେ ଜିଲ୍ଲା ପରିଷଦ ଦାୟିତ୍ୱ ତ ନେଉନାହାନ୍ତି ସାର୍, ସେଥିପାଇଁ ତ ଏମିତି ଆମର ଲକ୍ଷ୍ମୀପୁର ବ୍ଲକ ନାଇଁକି ଏମିତି ଅବସ୍ଥାରେ ଅଛନ୍ତି। ଏବେ ବି ନାଇଁକି ସବ୍ କଲେକ୍ଟର ସାର୍ ଆସିଥିଲା, ସେ ସାର୍କୁ ବି ମୁଁ କହିଲି, ଦେଖନ୍ତୁ ସାର୍, ଆମର ବ୍ଲକର ନାଇଁକି ଆଗରେ ଭଲ ଚାଲୁଥିଲା, ଏବେ ନାଇଁକି ଏତେ ଖତ କରିଦେଲା ଯେ ଏ ବିଡ଼ିଓ ଆସିକରି ବୋଲିକରି ମୁଁ ଏବେ ବି କହିଛି। ଦେଖନ୍ତୁ, ଆଜି ଅଭିଯୋଗ ଦାଖଲ କରେ, ପୁଣି ଯଦି କହିବା ଯଦି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତା'ମାନେ ଆପଣ ଭବିଷ୍ୟତରେ କ'ଣ କରିବେ ବୋଲି ଆପଣ ଆଜି ସଚେତନ କରିବେ ସରକାରଙ୍କୁ? ଆମେ ନାଇଁକି ରାଲି କରିବୁ, ଚାବି ପକାଇଦେବୁ ଆମର ସମିତି ମେମ୍ବର ସରପଞ୍ଚମାନେ ସବୁ। ନିହାତି, ଯେହେତୁ ଦେଖାଯାଉ, ଯଦି କହିବା ଯେ ସର୍ବଦଳୀୟ ଆସିଛନ୍ତି, ସର୍ବଦଳୀୟଙ୍କୁ ମୋର ଗୋଟେ କଥା ଆସୁଥିଲା, ଯେହେତୁ ଆମେ ସଚେତନ କରିବା ପାଇଁ ଆଜି ଗୋଟେ ଲିଖିତ ଆକାର ଦେଇଛୁ, ବାରମ୍ବାର ସଚେତନ କରି ଆମେ ଲିଖିତ ଆକାର ଦିଆଯାଉଛି, ପ୍ରଶାସନର ନିଦ କାହିଁକି ଭାଙ୍ଗୁନି? ଯଦି ଭାଙ୍ଗେନି, ନିହାତି ରାଜରାସ୍ତାକୁ ପୁଣି ସାଧାରଣ ଲୋକଙ୍କ ଠାରୁ ଲୋକ ପ୍ରତିନିଧି ସମସ୍ତଙ୍କର ପୁଣି ପାଦ ପଡ଼ିବ ପ୍ରଶାସନଙ୍କ ଦ୍ୱାର ମୁହଁକୁ। ଦେଖାଯାଉ କ'ଣ କହୁଛନ୍ତି, ତା ସମୟ ହିଁ କହିବ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ନିଦ ସତରେ କ'ଣ ଭାଙ୍ଗିବ ଏବଂ ପକେଟ୍ ଗରମ କରିବା ବିଡ଼ିଓ ବାବୁଙ୍କୁ ଏଠୁ କ'ଣ ହଟାଯିବ, ତାର ସମୟ ହିଁ କହିବ। କୋରାପୁଟ ଲକ୍ଷ୍ମୀପୁର ଠାରୁ ସନ୍ତୋଷ ବାବୁଙ୍କ ସହ ଗୋପାଳ ପ୍ରଣ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।